ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କୁମ୍ଭକର୍ଣ୍ଣ ନିଦରେ ସ୍ୱାସ୍ଥ୍ୟ ବିଭାଗ, ହସ୍ପିଟାଲରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର, ପଦବୀ ପୂରଣ କରିବାରେ ବିଫଳ ରାଜ୍ୟ ସରକାର, ଚକ୍ଚକ୍ ହସ୍ପିଟାଲ କୋଠା କିନ୍ତୁ ଭିତର ଫମ୍ପା, ମାନେ ବିନା ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ସାରା ରାଜ୍ୟରେ ଏମିତି ସ୍ଥିତି, ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ ହେଉନଥିବାରୁ ପ୍ରଭାବିତ ହେଉଛି ରୋଗୀ ସେବା। ରାଜ୍ୟର ଉତ୍ତର ଓ ଦକ୍ଷିଣରେ ଲାଗି ରହିଛି ଉତ୍କଟ ସ୍ୱାସ୍ଥ୍ୟସେବା ସମସ୍ୟା। ଦକ୍ଷିଣ ଓଡ଼ିଶାର ବଡ଼ ମେଡିକାଲ ଏମ୍କେସିଜିରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ସିନିୟର ରେସିଡେଣ୍ଟ ଓ ଜୁନିୟର ରେସିଡେଣ୍ଟ ମୋଟ 454 ପଦବୀ ମଞ୍ଜୁର ହୋଇଥିଲେ ବି ଖାଲି ପଡ଼ିଛି 171 ଡାକ୍ତର ପଦବୀ। ନିଯୁକ୍ତି ପାଇଥିବା 283 ଡାକ୍ତରଙ୍କ ମଧ୍ୟରୁ 46 ଜଣଙ୍କୁ ମିଳିଛି ଚୁକ୍ତିଭିତ୍ତିକ ନିଯୁକ୍ତି। ହସ୍ପିଟାଲରେ 13 ସିନିୟର ରେସିଡେଣ୍ଟରୁ 10 ପଦବୀ, 3 ଜୁନିୟର ରେସିଡେଣ୍ଟରୁ ସମସ୍ତ ପଦବୀ ଖାଲି ପଡ଼ିଛି। ପ୍ଲାଷ୍ଟିକ୍ ସର୍ଜରୀରେ ପ୍ରଫେସର ନଥିବା ବେଳେ ଜଣେ ଆସୋସିଏଟ୍ ଓ ଜଣେ ଆସିଷ୍ଟାଣ୍ଟରେ ବିଭାଗ ଚାଲିଛି। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାବାସୀ ନିର୍ଭର କରୁଥିବା ଏହି ହସ୍ପିଟାଲରେ ପ୍ରସୂତି, ଶିଶୁରୋଗ ବିଭାଗ, ଏଣ୍ଡୋକ୍ରାଇନୋଲୋଜି, ସର୍ଜରୀ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଛି। 2021 ମସିହା ତଥ୍ୟ ଅନୁଯାୟୀ ଜିଲ୍ଲାରେ 567 ପଦବୀ ରହିଥିବା ବେଳେ 348 ପଦବୀ ଖାଲି ରହିଛି। ଜିଲ୍ଲାରେ 37 ଜଣ ଶିଶୁରୋଗ ବିଶେଷଜ୍ଞଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 10 ଜଣ ଡାକ୍ତର। ଜିଲ୍ଲା ସଦର ମହକୁମା ଛତ୍ରପୁରରେ 22 ପଦବୀରୁ ମାତ୍ର 13 ଜଣ ଡାକ୍ତର ଅଛନ୍ତି। ସେହିପରି କବି ସୂର୍ଯ୍ୟନଗରରେ 8 ପଦବୀରୁ 4 ଜଣ ଓ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାତ୍ର ଜଣେ ଡାକ୍ତରରେ ଚାଲିଛି ଚିକିତ୍ସା। ସବୁଠୁ ମୌଳିକ ଆବଶ୍ୟକତା, ପ୍ରାଥମିକ ଆବଶ୍ୟକତା ହେଲା ଡାକ୍ତରଙ୍କର ଘୋର ଅଭାବ। ଏଣୁ ଡାକ୍ତରଙ୍କର ଅଭାବରେ ଯେ PG ପାସ୍ ଆଉଟ୍ ପିଲାମାନଙ୍କ ଦ୍ୱାରା ମୁଣ୍ଡ ତାଙ୍କର ଯାହା ଜ୍ଞାନକୌଶଳ ଲୋକଙ୍କୁ ସେଥିରେ ସେମାନଙ୍କର ସେବା ଯେଉଁ କରୁଛନ୍ତି ସେଇଟା ସାଫିସିଏଣ୍ଟ ନୁହେଁ। ଏବଂ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେ ବରିଷ୍ଠ ଡାକ୍ତରମାନଙ୍କର ଅଭାବରେ ରୋଗୀର ସଙ୍କଟାପନ୍ନ ବା ଅକାଳ ମୃତ୍ୟୁ ମଧ୍ୟ MKCG ମେଡ଼ିକାଲ କଲେଜରେ ଅଧିକାଂଶ ସମୟରେ ଆମେ ଦେଖୁଛୁ। ଆମ ଡକ୍ଟର କ'ଣ ପୋଜିସନ, ଡକ୍ଟର ପୋଜିସନ ଅଛି ସବୁବେଳେ ଗଭର୍ଣ୍ଣମେଣ୍ଟକୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ମାଗନ୍ତି ଆମେ ଇନଫର୍ମ କରୁ। ତେଣୁ ଆମର ପ୍ରୋବ୍ଲେମ ବର୍ତ୍ତମାନ କେବଳ ସିନିୟର ରେସିଡେଣ୍ଟ କିଛି ସର୍ଟେଜ୍ ଅଛନ୍ତି, ନହେଲେ ଅନ୍ୟ ଡିପାର୍ଟମେଣ୍ଟରେ ପ୍ରାୟ ଅଛନ୍ତି ଡକ୍ଟର, ସେମିତି କିଛି ବିଶେଷ ଭେକେନ୍ସି ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିବ, ଆମେ କିଛି କରିପାରିବୁନି। ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର୍ ହେଲେ ପୋଷ୍ଟିଂ କରିବୁ, କିମ୍ବା ନ୍ୟୁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି, ରିକ୍ରୁଟମେଣ୍ଟରେ ପୋଷ୍ଟିଂ ହେବ। ସେପଟେ ଖଣିଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ 369 ଅନୁମୋଦିତ ଡାକ୍ତର ପଦବୀ ମଧ୍ୟରୁ 152 ଡାକ୍ତର ପଦ ଖାଲି ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 37 ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ 11 ଡାକ୍ତର ପଦବୀ ଖାଲି ପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଣ୍ଟାଲ ହେଲ୍ଥରେ 27 ଡାକ୍ତର ପଦବୀରୁ 7 ଡାକ୍ତର ପଦବୀ ଖାଲି ପଡ଼ିଛି। ସେପଟେ କେନ୍ଦୁଝର ଜିଲ୍ଲା କାରାଗର ଡାକ୍ତରଖାନାରେ ବିନା ଡାକ୍ତରରେ ଚିକିତ୍ସା ହେଉଛି। ଏପରିକି ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ କୁକୁର କାମୁଡ଼ା ଭଳି ଜରୁରୀକାଳୀନ ଟିକା ମଧ୍ୟ ମିଳୁନଥିବାର ଅଭିଯୋଗ ହେଉଛି। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ 18 ଅନୁମୋଦିତ ଡାକ୍ତର ପଦବୀରୁ 5 ପଦବୀ ଖାଲି ଥିବାବେଳେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ 18 ପଦବୀରୁ 4 ଡାକ୍ତର ପଦବୀ ଏବେ ବି ଖାଲି ପଡ଼ିଛି। ସେହିପରି ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 18 8, ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 17 9, ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 10 5, ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 15 5, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 17 7 ଡାକ୍ତର ପଦବୀ ଖାଲି ରହିଛି। ଫଳରେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇ ହସ୍ପିଟାଲରୁ ନିରାଶ ହୋଇ ଫେରୁଛନ୍ତି ରୋଗୀ। କାଲି କହିଲେ ତ ଆଜି 4 ପରେ ଆଜି ଦିଆଯିବନି, ଦିଆଗଲେ ସକାଳ ସମୟରେ ଦିଆଯାଏ, ତ ତାକୁ TT ନେଇଯାଅ କହିଲେ, ତ TT ଗୋଟେ ଦେଇଦେଲେ, କାଲି ଆସିକିରି ତୁମେ ହେଉଛି ଇଞ୍ଜେକ୍ସନଟା ନେବ କହିଲେ। ଭିଡ଼ିତଭୂମି ଥାଇକି ବି ଆମର ଡାକ୍ତର ପଦବୀ ଅଭାବ, ଆଉ ଏମାନେ ଯେଉଁ ଡାକ୍ତର ଅଛନ୍ତି କିଛି ବାହାରେ ଯାଇକି ପ୍ରାକ୍ଟିସ୍ କରୁଛନ୍ତି, ଆଉ ତେଣୁ ମୁଖ୍ୟ ଡାକ୍ତରଖାନାର ଅବହେଳା ହେଉଛି। ତେଣୁ ଏଠି ବିଧିବଦ୍ଧ ଭାବେ ସରକାର କିଛି ଗୋଟେ ବଳିଷ୍ଠ ପଦକ୍ଷେପ ନିଅନ୍ତୁ, ଶିକ୍ଷା, ଏଇ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ, ନହେଲେ ଏଇ କେଉଁଝର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ବିଗିଡ଼ିଯିବ। ଯେଉଁ 152 ପଦବୀ ଅଛନ୍ତି ଅନେକ ଛୋଟ ଛୋଟ ମେଡ଼ିକାଲରେ, PHCNU CHCରେ ଡାକ୍ତର ନଥିବା କାରଣରୁ ଆଜି ଚିକିତ୍ସା ଅଭାବ ହେବାରୁ ଆଜି ଅନେକ ରୋଗୀ ମରିଯାଉଛନ୍ତି। ଏଣୁ ଇଏ ବାସ୍ତବ ଚିତ୍ରକୁ ସରକାର ଆସୁନାହାନ୍ତି, କେବଳ ନିଜର ଏଠି ବାହାବା ନେବା ପାଇଁ
ସାର୍ଟିଫିକେଟ୍ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ବିରୋଧ କରୁଛି। ଉତ୍ତମ ଚିକିତ୍ସା ଯଦି ଦେବା କଥା ତାହେଲେ ତୁରନ୍ତ ଡାକ୍ତର ନିଯୁକ୍ତି ଦିଆଯାଉ ଏବଂ ଭିତ୍ତିଭୂମିକୁ ସୁଧାର କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ। ବିଧାନସଭାରେ ଉପସ୍ଥାପିତ ହୋଇଥିବା ତଥ୍ୟ ଅନୁସାରେ ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ଡାକ୍ତର ସଂଖ୍ୟା 10,774 ଥିବାବେଳେ 2,561 ଡାକ୍ତର ପଦବୀ ଖାଲି ରହିଛି। ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଆଟେଣ୍ଡାଣ୍ଟ ପଦବୀ ମଧ୍ୟ ଖାଲି ରହିଛି। 5,014 ଷ୍ଟାଫ୍ ନର୍ସ, 1,590 ମହିଳା ସ୍ୱାସ୍ଥ୍ୟକର୍ମୀ ଓ 150 ପୁରୁଷ ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଛି। ସେହିଭଳି ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ 3,198 ବିଶେଷଜ୍ଞ ଓ ଡାକ୍ତର ପଦବୀରୁ 1,348 ପଦ ଖାଲି ପଡ଼ିଛି। ଏଥିରେ 125 ପ୍ରଫେସର, 210 ଆସୋସିଏଟ୍ ପ୍ରଫେସର, 197 ଆସିଷ୍ଟାଣ୍ଟ ପ୍ରଫେସର, 187 ଟ୍ୟୁଟର, 482 ସିନିୟର ରିଡର ଏବଂ 148 ଜୁନିୟର ରିଡର ପଦବୀ ଖାଲି ଅଛି। 1,205 ଜଣ ନୂଆ ଡାକ୍ତର ନିଯୁକ୍ତି ପରେ ଏବେ ପ୍ରଶ୍ନ, ସୁଧୁରିବ ତ ଚିକିତ୍ସା ବ୍ୟବସ୍ଥା? ବ୍ରହ୍ମପୁରରୁ ପୀତାମ୍ବର ନାହକ ଓ କେନ୍ଦୁଝରରୁ ମାଷ୍ଟର ସନ୍ୟମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।